ଜୟ ଜଗନ୍ନାଥ। ଗୁରୁଙ୍କର ଆଶୀର୍ବାଦ ସବୁବେଳେ ଶିଷ୍ୟ ଉପରେ ଥାଏ। ପ୍ରତ୍ୟେକ ଶିଷ୍ୟଙ୍କ ଉପରେ ଗୁରୁଙ୍କର ଆଶୀର୍ବାଦ ଭରପୁର ହେଇକରି ଥାଏ। ଶିଷ୍ୟ କେତେ ସେ ଆଶୀର୍ବାଦକୁ ଗ୍ରହଣ କରିବ, ସେ ଶିଷ୍ୟ ଉପରେ ନିର୍ଭର କରେ, ବରଂ ଗୁରୁଙ୍କ ଉପରେ ନୁହେଁ। ଗୁରୁ ତ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ଶ୍ରେଣୀରେ ବସିଲା ବେଳେ ଅନେକ ପିଲା ପଢ଼ୁଥାନ୍ତି, କିନ୍ତୁ ସମସ୍ତେ କ'ଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୁଅନ୍ତି କି? ତା ଭିତରୁ କେହି କେହି ବି ରହିଯାଆନ୍ତି। ଗୁରୁ ସମସ୍ତଙ୍କୁ ସମାନ ପାଠ ପଢ଼ାନ୍ତି, କିନ୍ତୁ ଶିଷ୍ୟର ଗ୍ରହଣୀୟତା ଉପରେ, ଶିଷ୍ୟ କେତେ ସେ ବିଦ୍ୟାକୁ ହାସଲ କରୁଛି, ସାଧନା, ଶ୍ରଦ୍ଧା, ଏସବୁ ଉପରେ ନିର୍ଭର କରେ ଶିଷ୍ୟର କୃତିତ୍ୱ ବା ଶିଷ୍ୟର ପରାକାଷ୍ଠା। ଏସବୁ ଉପରକୁ ନେଇକରି ଗୁରୁଙ୍କର ଆଶୀର୍ବାଦ ରହିଥାଏ। ତେବେ ମୁଖ୍ୟ କଥା ହେଲା, ଗୁରୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଏ, ଆଉ ବିଶେଷ କରି ଗୁରୁଙ୍କ ଆଶୀର୍ବାଦ ଯାହା ଉପରେ ରହିଥାଏ, ସେ ତ ସବୁ କିଛି କରିଦିଏ। ମୁଖ୍ୟ କଥା ହେଲା ଶିଷ୍ୟର ନିଷ୍ଠା, ଶ୍ରଦ୍ଧା, ଗୁରୁଙ୍କ ବାକ୍ୟ ପ୍ରତି ଭଲ ପାଇବା ଏବଂ ଆଦର, ଏସବୁ ଉପରେ ନିର୍ଭର କରେ ଶିଷ୍ୟର ସଫଳତା। ସେଇଥିପାଇଁ ଗୁରୁଙ୍କୁ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସହିତ ତୁଳନା କରିଥାଉ। ଆଉ ଗୁରୁଙ୍କୁ ଯେତେବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କୁହାଯାଏ, ବାସ୍ତବରେ ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଅସଲ କଥା ହେଲା ଆମର ଭାବନା, ଆମର ଚେତନା, ଆମର ଚିନ୍ତନ ସେଇ ଶବ୍ଦ ପ୍ରତି, ସେଇ ଭାବ ପ୍ରତି କେତେ ରହିଛି। ଏଇ ନେଇ ଏକ ଅତୀତର କଥା, ଯେଉଁଠି ଗୁରୁଙ୍କ ଆଶୀର୍ବାଦ ହେଲେ ଶିଷ୍ୟଟିଏ ପାଠଶାଠ ନ ପଢ଼ିଥିଲେ ବି ଅନନ୍ତ ଜ୍ଞାନର ଅଧିକାରୀ ହେଇପାରେ। ସେମିତି ଏକ କଥା, ମହାରାଷ୍ଟ୍ରର ଘଟଣା ଇଏ। ସନ୍ଥ ଏକନାଥ ଥିଲେ ଜଣେ ପ୍ରସିଦ୍ଧ ଏବଂ ଜଣେ ଭଲ ସତ୍ୟନିଷ୍ଠ ସାଧକ, ଯାହାଙ୍କର ନାଁ ଏବେ ବି ଇତିହାସ କ'ଣ କୁହନ୍ତୁ ବା ସନ୍ଥ ସମାଜର ଗାଥା କୁହନ୍ତୁ, ସବୁଠି ଏକନାଥଙ୍କର କୀର୍ତ୍ତି ଏବଂ କର୍ତ୍ତବ୍ୟ ଏବଂ ଶାସ୍ତ୍ର କଥା ସବୁଯାକ ଭରପୁର ହେଇକରି ଅଛି। ଏକନାଥ ଅନେକ ଭଜନ ରଚନା କରିଛନ୍ତି, ଅନେକ ଶାସ୍ତ୍ର ରଚନା କରିଛନ୍ତି, ଯେଉଁ ଯେଉଁ ଶାସ୍ତ୍ର ଏବେ ବି ଲୋକମାନଙ୍କର ଆଦର ଏବଂ ଶ୍ରଦ୍ଧାର ପାତ୍ର ହେଇପାରିଛି। ସେମିତି ଏକନାଥଙ୍କ ପାଖରେ ଜଣେ ଶିଷ୍ୟଟିଏ ପହଞ୍ଚିଲା। ଶିଷ୍ୟ ତ ତାକୁ ଆମେ କହିପାରିବାନି, ଛୋଟ ଛୁଆଟିଏ ପହଞ୍ଚିଲା। ଯେଉଁ ଛୁଆଟିଏ ପହଞ୍ଚିଲା, ତାର ନା ମା ଥିଲା ନା ବାପା ଥିଲେ। ବାପ ଛେଉଣ୍ଡ ପିଲାଟିଏ ପହଞ୍ଚିଗଲା ଏକନାଥଙ୍କ ପାଖରେ, ଆଉ ଶ୍ରଦ୍ଧାର ସହିତ ସନ୍ଥ ତାକୁ ଲାଳନ ପାଳନ ବି କଲେ। ଲାଳନ ପାଳନ କରିବା ବେଳେ ଏକନାଥ ଦେଖୁଥିଲେ ଛୁଆଟାର ଭାରି ନିଷ୍ଠା, ଶ୍ରଦ୍ଧା ଅଛି। ଯାହାର ବାପା ମା ନାହିଁ, ତାର ଆଉ ସାହା ଭରସା କିଏ ହେବ? ଏ ଦୁଃଖ ଦୁର୍ଦିନରେ ଏକନାଥ ହିଁ ତାର ବାପା ମା ସବୁକିଛି ଥିଲେ। ଯେଣୁ ଆମେ କହିଥାଉ "ତ୍ୱମେବ ମାତା ଚ ପିତା ତ୍ୱମେବ" ବୋଲି ଆମେ ଶ୍ଲୋକରେ ବି ଗୁରୁଦେବଙ୍କୁ ଏକଥା ବି କହିଥାଉ। ତେବେ ସେହି ଯେଉଁ ଛୁଆଟି ଥିଲା, ସେ ସମୟରେ ପୁର ଦିଆ ପରଟା ଖାଇବାକୁ ଭାରି ଭଲ ପାଏ। ଛୋଟ ଛୁଆ ତ। ଗୁରୁ ସେ କଥା ଜାଣିଗଲେ କାର, ଆଚ୍ଛା, ଇଏ ପରଟା ଖାଇବାକୁ ଭଲ ପାଉଛି, ସେ ପରଟାରେ ପୁଣି ପୁର ଦିଆ ହେଇଥିବା ଦରକାର। ଓଡ଼ିଆରେ ଯାହାକୁ ପୁର ଦିଆ ପରଟା କୁହାଯାଏ, ମରାଠୀ ଭାଷାରେ ମହାରାଷ୍ଟ୍ରର ଲୋକମାନେ ତାକୁ ପୁରଣ ପୁରୀ ବୋଲି କହନ୍ତି। ଆଉ ସେ ଛୁଆଟା ସବୁବେଳେ ସେ ପୁର ଦିଆ ପରଟା ଖାଏ ବୋଲି, ପୁରଣ ପୁରୀ ଖାଏ ବୋଲି ତା ନାଁ ବି ହେଇଗଲା ପୁରଣ ପୁରୀ। ଯିଏ ଦେଖିଲା ଡାକିଲା ପୁରଣ ପୁରୀ, ପୁରଣ ପୁରୀ ଡାକିଲା। ଆଉ ପାଠ ସାଠ ପଢ଼ିବା ନାଁ କହିଲେ ବିଲକୁଲ ପାଠ ପଢ଼େନା, କୁଆଡ଼େ କୁଆଡ଼େ ଯାଇକି ଲୁଚେ। ଗୁରୁଦେବ ଅର୍ଥାତ୍ ଏକନାଥ ଦେଖିଲେ, କହିଲେ, ଏ ପିଲାଟା ତ ସବୁବେଳେ ବିରକ୍ତ ହେଉଛି, ପାଠ ପଢ଼ୁନି, ଲୁଚୁଛି, କୁଆଡ଼େ କ'ଣ କରୁଛି, ଆଉ କ'ଣ କରିବ ଇଏ ଜୀବନରେ? ଠିକ୍ ଅଛି, ଯାହା କରୁଛି କରୁ, ଆଶ୍ରମରେ ଅଛି ତ ରହୁ। ଆଉ ଆଶ୍ରମ ଛାଡ଼ି ଯିବ ବି କୁଆଡ଼େ? ସେ ସମୟର କଥା ବି ଭିନ୍ନ ଥିଲା। ଏ ସମୟର ସାମ୍ପ୍ରତିକ ସ୍ଥିତି ଯାହା, ପିଲାକୁ ନେଇକରି ଅନାଥ ଆଶ୍ରମରେ ରଖ, କୋଉଠି କୋଉଠି ରଖ, ଯାହା ଯାହା ସବୁ ସ୍ଥିତି। କିନ୍ତୁ ସେ ସମୟର ସ୍ଥିତି ସମ୍ପୂର୍ଣ୍ଣ ଅଲଗା ଥିଲା ସେ ସମୟରେ। ତେଣୁ ଏକନାଥ ଦେଖିଲେ ଏ ପିଲାଟା ତ କୁଆଡ଼େ ଯିବନି, ନା ବାପା ଅଛି ନା ମା ଅଛି, ତେଣୁ କେହି ନାହାନ୍ତି ତ ଏଇଠି ଆଶ୍ରମରେ ଥାଉ। ପାଠ ପଢ଼ିବା ନାଁ କହିଲେ ସେ କୁଆଡ଼େ କୁଆଡ଼େ ପଳାଏ। ତେଣୁ ଏକନାଥ ଦେଖିଲେ, କହିଲେ, ପାଠ ପଢ଼ିବା ନାଁରେ ତୁ ଆଡ଼େ ସାଡ଼େ ବୁଲିବୁ କାହିଁକି? ବଣ ଜଙ୍ଗଲ କଥା କୁଆଡ଼େ କ'ଣ, ପିଲାଟା ପିଲା ଲୋକ, କୁଆଡ଼େ ବାହାରେ ବୁଲିଲେ ଅସୁବିଧା। ତୁ ଗୋଟେ କାମ କର, ଏଇଠି ଯା ଆଶ୍ରମରେ କାମ ଧାମ କର। ବା ସେ କାମରେ ଭାରି ଲାଗିଯାଏ। କେତେବେଳେ ଝାଡ଼ୁ ମାରେ, କେତେବେଳେ ବାସନ ସଫା କରେ, କେତେବେଳେ ଘର ଘରିକା ସବୁ ସଫାସୁତୁରା କରେ, ଆଉ ଗୁରୁଜୀଙ୍କ କାମ କରେ। ସମସ୍ତଙ୍କର ପାଇଁ ସେ ଏତେ ପ୍ରିୟ ହେଇଗଲା, ସମସ୍ତଙ୍କ ସେବା ଶୁଶ୍ରୂଷା କରି ପୂରଣପୁରୀ ଅତି ଆଦରର ପାତ୍ର ହେଇଗଲା ସମସ୍ତଙ୍କୁ। ଯିଏ ଆସିଲା, ସମସ୍ତେ ଖୋଜିଲେ ପୂରଣପୁରୀ କାହିଁ, ପୂରଣପୁରୀ କାହିଁ? ସମସ୍ତେ ଆସିକି ପୂରଣପୁରୀ ଉପରେ ତାର ଗୋଟେ ସ୍ୱତନ୍ତ୍ର ଶ୍ରଦ୍ଧା ଥାଏ। ଆଉ ଯେତେବେଳେ ବଡ଼ ହେଲା ପୂରଣପୁରୀ, ଶ୍ରଦ୍ଧା ନିଷ୍ଠା ସହିତ ସବୁ କାମ କରୁଥାଏ। ଏକନାଥ ମଧ୍ୟ ତାକୁ ବହୁତ ଭଲ ପାଉଥାନ୍ତି। କହିଲେ, ଗୋଟେ କାମ କର, ଏବେ ତ ବୟସ ହେଇଗଲାଣି, ତୁ ବଡ଼ ହେଇଗଲୁଣୁ, ଏଣେ ମୋର ବି ସମୟ ହେଇଗଲାଣି, ଆଉ କିଛି ବର୍ଷ ପରେ ବି ଦେହାନ୍ତ ହେଇଯିବ। ଗୋଟେ କାମ କର ପୂରଣପୁରୀ, ତୁ ଏବେ ସନ୍ନ୍ୟାସ ନେଇଯା। ଇଏ ବି କ'ଣ ବୁଝିବ ସନ୍ନ୍ୟାସ କଥା, ପାଠଶାଠ ପଢ଼ିନି, ଅକ୍ଷର ଜାଣୁନି। କହିଲେ ଇଏ ଆଉ କ'ଣ ସନ୍ନ୍ୟାସ କଥା ବୁଝିବ। କହିଲେ ହଉ ଗୁରୁଦେବ, ଆପଣଙ୍କର ଇଚ୍ଛା ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମୁଁ ପାଠ ପଢ଼ିବିନି। ହସିଦେଲେ ଏକନାଥ, କହିଲେ ପରିଣତ ବୟସରେ ପହଞ୍ଚିଲା ପରେ ବି ତୁ ପାଠ ପଢ଼ିବାକୁ ରାଜି ହଉନୁ? ହଉ ଠିକ୍ ଅଛି, ତୁ ସେବା ଶୁଶ୍ରୂଷା କରୁଛୁ, ଯାହା କରୁଛୁ ଏଇଠି କାମଧାମ ସବୁ କର। ବାସ୍ ପୂରଣପୁରୀକୁ ସନ୍ନ୍ୟାସ ଦେଲେ। ଆଉ ସନ୍ନ୍ୟାସ ନାଁ ହେଲା ତାର ପୂରଣ ପୌଡ଼ା। ଏକନାଥ ସେ ପୂରଣପୁରୀର ସନ୍ନ୍ୟାସ ନାମ କଲେ ପୂରଣ ପୌଡ଼ା। ଆଉ ଆଦରର ସହିତ ମଧ୍ୟ ଗୁରୁଙ୍କ ପ୍ରତି ଏତିକି ନିଷ୍ଠା, ଏତିକି ଶ୍ରଦ୍ଧା, ଗୁରୁଙ୍କ ଦେହ ଟିକେ କିଛି ସମସ୍ୟା ହେଲେ, ଅସୁସ୍ଥ ହେଲେ ପୂରଣ ପୌଡ଼ାର ଯେମିତି ଜୀବନ ଚାଲି ଯାଉଥିଲା। ପ୍ରତି କ୍ଷଣରେ ଗୁରୁଙ୍କ ସହିତ ଲାଗିକି ରହିଥିଲା ଛାଇ ଭଳି। ଗୁରୁଙ୍କ ସେବାରେ କେବେ ବି ସେ ଅବହେଳା କରୁନଥିଲା। ଏମିତି ଅନେକ ଦିନ ବିତିଗଲା। ଏକନାଥଙ୍କ ସହିତ ପୂରଣ ପୌଡ଼ାକୁ ସମସ୍ତେ ଭଲ ବି ପାଆନ୍ତି। ଦିନକର ଘଟଣା, ସମସ୍ତେ ଆଶ୍ରମର ସଦସ୍ୟ ବସିଥାନ୍ତି, ପୂରଣ ପୌଡ଼ା ବି ସେଇଠି ଥାଏ। ଏକନାଥଙ୍କର ଗୋଟେ ପୁଅ ବି ଥିଲା, ତାଙ୍କ ନାଁ ହରିଦତ୍ତ ଦେବ। ସେହି ହରିଦତ୍ତ ଦେବ ଥାଆନ୍ତି, ପୂରଣ ପୌଡ଼ା ବି ଥାଏ, ଅନ୍ୟ ଶିଷ୍ୟମାନେ ବି ଥାଆନ୍ତି। ଏକନାଥ ବସି ପୂରଣ ପୌଡ଼ାର ମୁହଁକୁ ଚାହିଁଲେ, କହିଲେ ବାପାରେ, ମୋର ସମୟ ପାଖେଇ ଆସିଲାଣି। ତମେମାନେ ସବୁ ପାଠଶାଠ ଯିଏ ଯେମିତି ପଢ଼ିଛ, ଆଶ୍ରମରେ ରହିଛ, ବିଦ୍ୟା ଅଧ୍ୟୟନ କରିଛ, ଶାସ୍ତ୍ର ଅଧ୍ୟୟନ କରିଛ, ତୁମମାନଙ୍କର ଜ୍ଞାନ ଇତ୍ୟାଦି ଅଛି। କିନ୍ତୁ ମୁଁ ଯାହାକୁ ଚାହୁଁଛି ବର୍ତ୍ତମାନ ପୂରଣ ପୌଡ଼ା, ଏହି ପୂରଣ ପୌଡ଼ା ତୁ ଗୋଟେ କାମ କରିବୁ। ମୁଁ ଗୋଟିଏ ଗ୍ରନ୍ଥକୁ ଅଧା କରି ଲେଖିଛି, ଆଉ ବାକି କିଛି ଅଛି, ଅଧାରୁ ଅଧିକ ଲେଖି ସାରିଛି, ଆଉ କିଛି ବାକି ଅଛି। ମୁଁ ଆଶା କରୁଛି ମୋର ଦେହାନ୍ତ ଯଦି କେଉଁ ମୁହୂର୍ତ୍ତରେ ହେଇଯାଏ, ତାହେଲେ ଏ ଗ୍ରନ୍ଥକୁ ତୁ ପୂରଣ କରିବୁ। ପୂରଣ ପୌଡ଼ା କିଛି ବୁଝିପାରିଲାନି। ଗୁରୁଙ୍କର ପ୍ରତ୍ୟେକ କଥାକୁ ତ ସେ ଆଗରୁ ସ୍ୱୀକାର କରିଛି, ମାନି ନେଇଛି, କେବଳ ପାଠ ପଢ଼ିବା କଥାଟାକୁ ଗ୍ରହଣ କରୁନଥିଲା। ଗୁରୁ ଆଜି ଆଦେଶ ଦେଉଛନ୍ତି, ମୋର ଦେହାନ୍ତ ପରେ ତୁ ଏ ଗ୍ରନ୍ଥର ଅବଶିଷ୍ଟ ଅଂଶକୁ ପୂର୍ଣ୍ଣ କରିବୁ। ଅନ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଗୁରୁଦେବ, ଆପଣଙ୍କର ପୁଅ ହରିଦତ୍ତ ଦେବ, ସେ ତ ବହୁତ ପାଠ ପଢ଼ିଛି, ତାର ତ ଶାସ୍ତ୍ରରେ ଗଭୀର ଜ୍ଞାନ ଅଛି, ଆଉ ଏଠି ଯେତେକ ଶିଷ୍ୟ ବି ବସିଛନ୍ତି ସେମାନଙ୍କର ବି ବହୁତ ଜ୍ଞାନ ଅଛି, ସେମାନେ କେମିତି ଏ ଗ୍ରନ୍ଥକୁ ରଚନା ନ କରିପାରିବେ? ଆଉ ଇଏ ପାଠଶାଠ ଜମା ପଢ଼ିନି, ଆପଣ ପାଠ ପଢ଼ିବାକୁ କହିଲା ବେଳକୁ ଯିଏ ଲୁଚିଛି, ଘର କାମ କରୁଛି, ଝାଡ଼ୁ ମାରୁଛି, ଆଶ୍ରମରେ ଅସନା ମସନା ସଫା କରୁଛି, ପରିଷ୍କାର ପରିଚ୍ଛନ୍ନ କରୁଛି, ଏସବୁ କାମ କରୁଥିବା ଲୋକଟା, ଶାସ୍ତ୍ର ସହିତ ଗ୍ରନ୍ଥ ସହିତ ପରିଚୟ ନଥିବା ଲୋକଟା, ସିଏ କେମିତି ଗ୍ରନ୍ଥ ରଚନା କରିପାରିବ? ଆଖି ଜକେଇ ଆସିଲା ଏକନାଥଙ୍କର। କହିଲେ ମୁଁ ସିନା ଜାଣୁଛି ଯାହା ସିଏ, କିନ୍ତୁ ତମେ ତ ଜାଣୁନ ତାହା ନା। ତେଣୁ ଏତିକି ତମେ ଜାଣି ରଖ, ଏଇ ପୂରଣ ପୌଡ଼ା ହିଁ ମୋର ନାଁ ରଖିବ, ଆଉ ଅବଶିଷ୍ଟ ଗ୍ରନ୍ଥକୁ ପୂରଣ ହିଁ କରିବ। ଘଟଣା ତାହା ହିଁ ହେଲା। ଯେବେ ଏକନାଥ ଦେହତ୍ୟାଗ କଲେ, ସେହି ଗୁରୁଭାର ଦେଇଗଲେ ପୂରଣ ପୌଡ଼ା ଉପରେ, ଆଉ ଗ୍ରନ୍ଥର ଯେଉଁ ଅବଶିଷ୍ଟ ଅଂଶ ବାକି ଥିଲା ସେ ଗ୍ରନ୍ଥକୁ ମଧ୍ୟ ପୂରଣ ପୌଡ଼ା ପୂରଣ କରିଥିଲେ ବୋଲି ଏପର୍ଯ୍ୟନ୍ତ ଇତିହାସ ଅଛି, ଇତିହାସ କହେ। କହିବାର ତାତ୍ପର୍ଯ୍ୟ ହେଲା, ଗୁରୁଙ୍କର ସେବାରେ, ଗୁରୁଙ୍କର କଥାରେ ଯଦି ନିଷ୍ଠା, ଭକ୍ତି, ଆଦର, ଶ୍ରଦ୍ଧା ଇତ୍ୟାଦି ଯୋଡ଼ି ହେଇଯାଏ, ତାହାହେଲେ ପଙ୍ଗୁ ବି ପର୍ବତ ଲଙ୍ଘନ କଲା ଭଳି ଜଣେ ମୂର୍ଖ ବି, ମୂଢ଼ ବି ବିଦ୍ୟାର ସାଗରକୁ ଅତିକ୍ରମ କଲା ଭଳି ଜ୍ଞାନ ଲାଭ କରିପାରିଥାଏ।